ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ମସଲା, ଯେଉଁଟାକି ବହୁତ ହି ସହଜ ତିଆରି କରିବା ଆଉ ଏଇଟାକୁ ଆପଣ ଭାତ, ରୁଟି, ପରଟା ଯେକୌଣସିଥିରେ ବି ଲଗେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଏ ସହଜ ଚିଙ୍ଗୁଡ଼ି ମସଲା ଆମେ କେମିତି ତିଆରି କରିବା। ଏଇଠି ପାଖାପାଖି ମୁଁ 400 ଗ୍ରାମ ଚିଙ୍ଗୁଡ଼ିକୁ ଚୋପା ଛଡ଼େଇ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଏଥିରେ ମୁଁ ପକାଉଛି ହାଫ୍ ଚାମଚ ଭଳିଆ ହଳଦୀ ଗୁଣ୍ଡ। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ ଆଉ ଫାଳେ ଲେମ୍ବୁର ରସ ବି ମୁଁ ଏଥିରେ ଚିପୁଡ଼ିକି ଦେଇଦେବି। ଏବେ ଆମେ ଏଇଟାକୁ ଗୋଳେଇକି ଭଲ ଭାବରେ ମ୍ୟାରିନେଟ୍ କରିଦେବା ଆଉ ପାଖାପାଖି 5 ମିନିଟ୍ ଏମିତି ଛାଡ଼ିଦେବା। ତାହେଲେ ଲେମ୍ବୁର ରସଟା ଭଲ ଭାବରେ ଚିଙ୍ଗୁଡ଼ିରେ ମିଶିଯିବ, ଯେଉଁଥିରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚିଙ୍ଗୁଡ଼ି ମସଲାର ଗ୍ରେଭି ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପାଖାପାଖି 1.5 ଚାମଚ ତେଲ ଦେଇଦେଉଛି। ଏଠି ମୁଁ ସୋରିଷ ତେଲ ହିଁ ନେଇଛି ତରକାରୀଟା କରିବା ପାଇଁ। ତାପରେ 2ଟା ପିଆଜକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି ଆଉ ସେଇଟାକୁ ଦେଇଦେଲି। ଛୋଟ ଖଣ୍ଡେ ଅଦା ବି ମୁଁ କାଟି ନେଇଛି, ସେଇଟାକୁ ଦେଇଦେଉଛି। 5ରୁ 6 ପାଖୁଡ଼ା ରସୁଣ ଚୋପା ଛଡ଼େଇ ନେଇଛି, ସେଇଟାକୁ ବି ଏଥିରେ ଦେଇଦେଉଛି। ତାପରେ 2ଟା କଞ୍ଚା ଲଙ୍କା ବଡ଼ ବଡ଼ ଖଣ୍ଡ, ସେଇଟାକୁ ବି ଦେଇଦେଉଛି। ଆଉ ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କାଟି ନେଇଛି, ସେଇଟାକୁ ବି ଦେଇଦେଉଛି। ସବୁ ଜିନିଷକୁ ଆମେ ଏବେ ମିଶେଇକି ଟିକେ ଭାଜି ନେବା। ଏଇ ଚିଙ୍ଗୁଡ଼ି ମସଲାରେ ଆମେ ଭାଜିକି ହିଁ ଏଇ ମସଲା ଗୁଡ଼ା ଗ୍ରାଇଣ୍ଡ କରିନେବା, ତାହେଲେ ବହୁତ ହି ସହଜରେ ଆଉ କମ୍ ସମୟରେ ଆମର ଚିଙ୍ଗୁଡ଼ି ମସଲା ତିଆରି ହେଇଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଏ ସବୁ ଜିନିଷକୁ ଭଲକି ଭାଜି ଦେଉଛି ପ୍ରଥମେ। ଏବେ ସବୁ ଜିନିଷ ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ଏଇଟାକୁ ଥଣ୍ଡା ହେବାକୁ ଦେଉଛି। ଥଣ୍ଡା ହେଲା ପରେ ହିଁ ଏଟାକୁ ଆମେ ଗ୍ରାଇଣ୍ଡ କରିବା। ଏଥିରେ ପାଣି ଦେବା ଦରକାର ନାହିଁ, ଯେହେତୁ ଟମାଟୋ ଅଛି। ଏ ସବୁ ଜିନିଷ ବାଟିକି ବହୁତ ହି ବଢ଼ିଆ ଗୋଟେ ପେଷ୍ଟ ହେଇଯିବ। ଏବେ ଏଇଟାକୁ ମୁଁ ବାଟିକି ନେଇ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଗୋଟେ ଆମର ମସଲା ତିଆରି ହେଇଗଲା। ଏବେ କଡ଼େଇରେ ଆଉ 2 ଚାମଚ ତେଲ ଦେଉଛି, ସୋରିଷ ତେଲ। ତେଲ ଗରମ ହେଇଗଲେ ହଳଦୀ, ଲୁଣ ଆଉ ଲେମ୍ବୁ ଗୋଳିକି ରଖିଥିବା ଚିଙ୍ଗୁଡ଼ିକୁ ଆମେ ଏଥିରେ ଭାଜିଦେବା। ଚିଙ୍ଗୁଡ଼ି ଭାଜିବାକୁ ବେଶୀ ସମୟ ଲାଗେନି, 3ରୁ 4 ମିନିଟ୍ ଭିତରେ ଚିଙ୍ଗୁଡ଼ିଟା ବହୁତ ହି ବଢ଼ିଆ ଭାବରେ ଭାଜି ହେଇଯିବ। ତ ଏଇ ସବୁକୁ ମୁଁ ଗୋଳେଇକି ଭଲ ଭାବରେ ପ୍ରଥମେ ଭାଜି ନେଉଛି। ଦେଖନ୍ତୁ 4 ମିନିଟ୍ ଭିତରେ ଆମର ଚିଙ୍ଗୁଡ଼ିଟା ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ମୁଁ ଏଇଟାକୁ ଏବେ କାଢ଼ି ଦେଉଛି। ଏବେ ମସଲା କଷିବାକୁ 2ରୁ 3 ଚାମଚ ତେଲ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲେ ଏଠି ମୁଁ ଦେଇଦେଉଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଏସବୁକୁ ଭଲ ଭାବରେ ମିଶେଇ ନେଉଛି। ତାପରେ ବାଟିକି ରଖିଥିବା ମସଲା ପେଷ୍ଟ ବି ଦେଇଦେଉଛି। ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ପାଣି ଦେଇକି ବି ଦେଇଦେଉଛି ଏଥିରେ, ଯେହେତୁ ବହୁତ ସାରା ଲାଗିଯାଇଥାଏ। ଏବେ ଏଇ ମସଲାକୁ ଆମେ ଭଲ ଭାବରେ କଷି ନେବା। ଯେପର୍ଯ୍ୟନ୍ତ ମସଲାରେ ଉପରେ ଟିକେ ଟିକେ ତେଲ ଦେଖାଯିବ, ସେତେବେଳେ ଜାଣିବା ଯେ ଆମର ମସଲାର କଞ୍ଚା ସ୍ମେଲ୍ ବି ପଳେଇଥିବ ଆଉ ମସଲାଟା ଭଲ ଭାବରେ ହେଇଯାଇଥିବ। ତ ସେ ପର୍ଯ୍ୟନ୍ତ ମୁଁ ଏଇ ମସଲାଟାକୁ କଷି ନେବି। ଦେଖନ୍ତୁ ଏବେ ମସଲାଟା ଭଲ ଭାବରେ ହେଇଗଲାଣି, ଉପରେ ଟିକେ ଟିକେ ତେଲ ବି ଦେଖାଗଲାଣି। ଏବେ ଏଥିରେ ମୁଁ ପକାଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଚାମଚ ଭଳିଆ ଜିରା ଗୁଣ୍ଡ ଦେଇଦେଉଛି, ହାଫ୍ ଚାମଚ ଭଳିଆ ଧଣିଆ ଗୁଣ୍ଡ ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର କଲର୍ ପାଇଁ। ତାପରେ 1 ଚାମଚ ପକାଇ ଦେଉଛି ଚିକେନ୍ ମସଲା ଆଉ ହାଫ୍ ଚାମଚ ପେପର ପାଉଡର। ଏବେ ସବୁକୁ ଗୋଳେଇ ନେବା ଭଲ ଭାବରେ। ଆଉ 1ରୁ 2 ମିନିଟ୍ ଏଇ ମସଲାକୁ ଆମେ କଷି ନେବା। ତାପରେ ଅଳ୍ପ ଟିକେ ପାଣି ବି ଦେଇ ଦଉଛି, ଯେମିତିକି ମସଲାଟା ପୋଡ଼ି ନଯିବ। ଦେଖନ୍ତୁ ଆମର ଏଇ ମସଲାଟା ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ଏବେ ଏଥିରେ ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦବା। ମୁଁ ପାଖାପାଖି 1 ଗ୍ଲାସ୍ ପାଣି ଦେଇଦେଲି ଏଥିରେ, ଯେହେତୁ ମୋତେ ଏଇଠି ବେଶୀ ପାଣିଆ କରିବାର ନାହିଁ। ପାଣିଟା ଭଲ ଭାବରେ ଫୁଟି ଆସିଲେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଏଥିରେ ଦେଇଦେବା। ଚିଙ୍ଗୁଡ଼ି ପକେଇ ନେଲା ପରେ ଭଲ ଭାବରେ ଏସବୁକୁ ମିଶେଇ ଦେବା ଆଉ ପାଖାପାଖି 5ରୁ 6 ମିନିଟ୍ ଫୁଟିବାକୁ ଛାଡ଼ିଦେବା। କଭର କରିକି ଏଟାକୁ ଫୁଟେଇ ନେବା। ଏଠି ପାଖାପାଖି 6 ମିନିଟ୍ ହେଇଗଲାଣି। ମୁଁ କଭରଟା କାଢ଼ିକି ଚେକ୍ କରିନେଉଛି। ଦେଖନ୍ତୁ ଆମର ଗ୍ରେଭିଟା ବହୁତ ହି ବହଳିଆ ହେଇଯାଇଛି ଆଉ ଚିଙ୍ଗୁଡ଼ି ବି ବହୁତ ହି ବଢ଼ିଆ ଭାବରେ ମିଶିକି ବହୁତ ହି ଗୋଟେ ଭଲ ଫ୍ଲେଭର ଆସୁଛି। ତ ଏବେ ଆମର ଏଇ ଚିଙ୍ଗୁଡ଼ି ମସଲା ପୁରାପୁରି ରେଡ଼ି। ଆପଣ ଯଦି ଚାହୁଁଛନ୍ତି ଆକୁ ଆହୁରି ଟିକେ ଡ୍ରାଏ କରିବାକୁ, ଆପଣ ଖୋଲାରେ କଭର ନ ଦେଇକି ଆଉ କିଛି ସମୟ ଫୁଟେଇ ପାରିବେ। ଶେଷରେ ଏଥିରେ ପକେଇ ଦଉଛି ହାଫ୍ ଚାମଚ ଗରମ ମସଲା ପାଉଡର ଆଉ ଭଲ ଭାବରେ ମିଶେଇ ନଉଛି। ଆଉ ଉପରେ ଟିକେ ସୁନ୍ଦର ଦେଖାଯିବା ପାଇଁ ଅଳ୍ପ କଟା ଧନିଆ ପତ୍ର ବି ଦେଇଦେଉଛି। ତ ରେଡ଼ି ହେଇଗଲା ଆମର ସୁପର ଟେଷ୍ଟି ଚିଙ୍ଗୁଡ଼ି ମସଲା ତରକାରୀ। ଆପଣ ଘରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।